ନମସ୍କାର ବନ୍ଧୁଗଣ, ପଖାଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପଖାଳ ଦିବସରେ ମୋ ପାଖରେ ଏଠି ଅଛି ଛୁଙ୍କ ଦହି ପଖାଳ, ଆଉ ତା ସହିତ ଅଛି ଦେଶୀ ପିଆଜ, ଦେଶୀ ଲଙ୍କା, ଆମର ଦେଶୀ କାକୁଡ଼ି, ବାଡ଼ି କାକୁଡ଼ି, ଏଠି କଖାରୁ ଫୁଲ ଭଜା ଅଛି, ପୋଟଳ ଭଜା ଅଛି, ଆଳୁ ବାଇଗଣ ଭର୍ତ୍ତା ଅଛି, କଲରା ଗୋଟା ଭଜା, ସୋରିଷ ବଟା ଦେଇ ଗୋଟା ଭଜା ଅଛି, ସଜନା ଭଜା ଅଛି, ବଡ଼ି ଚୁରା ଅଛି, ଆଳୁ ଭଜା ଅଛି, କଦଳୀ ଭଜା ଅଛି, ଏବଂ ଶାଗ ଭଜା, ଖଡ଼ା ଶାଗ ଭଜା ଅଛି। ଇଏ ସବୁ ଆମର ଭେଜିଟେରିଆନ୍ ଆଇଟମ୍। ଆମେ ଯଦି ଆମିଷକୁ ଯିବା, ଏଠି ମହୁରାଳି ମାଛର ଚୁଡ଼ଚୁଡ଼ା ଅଛି, ସୋରିଷ ବଟା ଦେଇକରି ଟିକେ ଆମ୍ବୁଲ ଦେଇକରି ଚୁଡ଼ଚୁଡ଼ା ହେଇଛି। ଏଠି ଭାକୁର ମାଛର ଭଜା ରହିଛି, ଚିଙ୍ଗୁଡ଼ି ମାଛ ଛେଚା ରହିଛି, ଏବଂ ଚିଙ୍ଗୁଡ଼ି ମାଛ ଭଜା ରହିଛି। ଏବଂ ମୁଁ ଭାବୁଛି ପଖାଳ ସହିତ ଏସବୁ ଆଇଟମ୍ ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ଭାବରେ ଆମର ଟେଷ୍ଟ ରହିବ, ଏବଂ ଆମେ ସୁନ୍ଦର ଭାବରେ ଖାଇପାରିବା। ଆପଣମାନେ ଆଜି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି ଫିଜିକାଲି, ମୁଁ ଏହି ପଖାଳକୁ ଏବେ ଏନ୍ଜୟ କରୁଛି, ଆଉ ଆପଣମାନେ ମଧ୍ୟ ଆପଣଙ୍କ ନିଜ ଘରେ ଆଜି ପଖାଳ ଦିବସରେ ପଖାଳକୁ ଏନ୍ଜୟ କରନ୍ତୁ। ନମସ୍କାର, ଧନ୍ୟବାଦ।